ଘଟି ଆସିଲା ମୃତ୍ୟୁ। ପରେଡ୍ ବେଳେ ମରିଗଲେ 185 ଜଣ ଛାତ୍ରଛାତ୍ରୀ। ହାତରେ ଥିଲା ତ୍ରିରଙ୍ଗା, ସମସ୍ତେ ପିନ୍ଧିଥିଲେ ୟୁନିଫର୍ମ। ଗଣତନ୍ତ୍ର ଦିବସ ଅବସରରେ ଆଗକୁ ଆଗକୁ ବଢ଼ୁଥାଏ ପରେଡ୍। ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଗଣତନ୍ତ୍ର ଦିବସର ପରେଡ୍ରେ ସାମିଲ ହୋଇଥିଲେ 20ଟି ସ୍କୁଲର ଛୁଆ। ସମସ୍ତ ଛାତ୍ରଛାତ୍ରୀ ଧାଡ଼ିରେ ଯିବାକୁ ଶିକ୍ଷକ ତାଗିଦ କରୁଥିଲେ। ଗୁଜରାଟର କଚ୍ଛ ଜିଲ୍ଲା ଅଞ୍ଜାର ସହରରେ ଗଣତନ୍ତ୍ର ଦିବସରେ ଧୁମଧାମରେ ଚାଲିଥିଲା ପରେଡ୍, ଯେଉଁଥିରେ 19ଟି ସ୍କୁଲ ଓ ଦୁଇଟି କନ୍ୟା ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରେଡ୍ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯିବାର ଥିଲା। ତେବେ ପରେଡ୍ ସଂକୀର୍ଣ୍ଣ ରାସ୍ତା ଦେଇ ଖତ୍ରୀ ଛକରେ ପହଞ୍ଚୁଥିଲା। ସେଦିନ ଥିଲା 2001 ମସିହା ଜାନୁଆରୀ 26 ତାରିଖ। ସମୟ ଥିଲା ସକାଳ 8ଟା ବାଜି 40 ମିନିଟ୍। ହଠାତ୍ ଥରି ଉଠିଥିଲା ଭୂମି ଆଉ ଆଖି ପିଛୁଳାକେ ଭୂଇଁରେ ଧରାଶାୟୀ ହୋଇପଡ଼ିଥିଲା ଆଖ ପାଖରେ ଥିବା ଦୁଇରୁ ତିନି ମହଲା କୋଠା ସବୁ। ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ କେହି କିଛି ବୁଝିବା ଆଗରୁ ସେମାନଙ୍କ ଉପରେ ଧସିଥିଲା ଗୋଟିଏ ପରେ ଗୋଟିଏ କୋଠା। ଏହି ଭୟଙ୍କର ଭୂମିକମ୍ପରେ 185 ଜଣ ଛାତ୍ରଛାତ୍ରୀଙ୍କ ସହ 20 ଶିକ୍ଷକ ଆଖି ବୁଜିଥିଲେ। ଏତେ ବଡ଼ ଭୂମିକମ୍ପରୁ ବଞ୍ଚି ଯାଇଥିଲେ ହାତ ଗଣତି ଶିକ୍ଷକ ଓ ଛାତ୍ର। ଉକ୍ତ ପରେଡରେ ସାମିଲ ହୋଇଥିବା ଭଗ୍ନ କୋଠା ତଳେ 4 ଘଣ୍ଟା ଫସି ରହିଥିବା ଶିକ୍ଷକ ବିଶ୍ରାମ ଭାଇଙ୍କ ଅନୁସାରେ, ସେ ବିଗତ 36 ବର୍ଷ ହେଲା ଅଞ୍ଜାରରେ ଶିକ୍ଷକତା କରିଆସୁଛନ୍ତି। ପ୍ରତିବର୍ଷ ଭଳି 2001 ଜାନୁଆରୀ 26ରେ ପରେଡ୍ ବାହାରିଥିଲା। ସକାଳ 7ଟା ବାଜି 30 ମିନିଟ୍ ପରିବର୍ତ୍ତେ 45 ମିନିଟ୍ ବିଳମ୍ବରେ, ମାନେ 8ଟା ବାଜି 15 ମିନିଟ୍ରେ ପରେଡ୍ ବାହାରିଥିଲା। ଯଦି ନିର୍ଦ୍ଧାରିତ ସମୟରେ ପରେଡ୍ ବାହାରିଥାନ୍ତା, ତାହେଲେ ଆମେ ଖୋଲା ସ୍ଥାନରେ ପହଞ୍ଚି ଯାଇଥାନ୍ତୁ ଆଉ ଏତେ ବଡ଼ ପରିମାଣର ଧନ ଜୀବନ କ୍ଷତି ହୋଇନଥାନ୍ତା। ଯଦି ଦେଖିବା, 2001 ଜାନୁଆରୀ 26ରେ ଗୁଜରାଟର ଭୁଜ ଜିଲ୍ଲାରେ ଭୀଷଣ ଭୂମିକମ୍ପ ଆସିଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 7.7। ପ୍ରାୟ 700 କିଲୋମିଟର ଦୂର ପର୍ଯ୍ୟନ୍ତ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। କେବଳ କଚ୍ଛ ଓ ଭୁଜ ସହରରେ ଭୂମିକମ୍ପ ନେଇ ଯାଇଥିଲା 12,000 ଲୋକଙ୍କର ଜୀବନ। 6 ଲକ୍ଷ ଲୋକ ବାସଗୃହ ହରାଇଥିଲେ।